ଆଜିର ଏହି ମନୋଜ୍ଞ ସକାଳରେ ଉପସ୍ଥିତ ଶ୍ରଦ୍ଧେୟ ଭିସି ବିଡିଏ ଶ୍ରୀଯୁକ୍ତ ବଲୱନ୍ତ, କମିଶନର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଶ୍ରଦ୍ଧେୟ ବିଜୟ, ଅତିରିକ୍ତ ସିପି ଡକ୍ଟର ଉମାଶଙ୍କର, ଡିସିପି ଶ୍ରୀ ପ୍ରତୀକ, ଟିମ୍ ପ୍ରାଇଡ଼ର ମୋର ସହକର୍ମୀ ବନ୍ଧୁଗଣ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଆୱର ସିଟି ଆୱର ରେସ୍ପନ୍ସିବିଲିଟି, ଏଇଟା ଯେଉଁ ମୋଟୋ, ଏଇ ମୋଟୋ ନେଇ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଉ କମିଶନରେଟ୍ ପୋଲିସ, ବିଶେଷ କରି ଯେଉଁ ହକିର ମହାକୁମ୍ଭ ଯେଉଁଟା ଲଗାତାର ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ହେଉଛି, ତାକୁ ଆଖି ଆଗରେ ରଖି ଗୋଟେ ଇନିସିଏଟିଭ ନେଇଛି ଯାହା ନାଁ ଆମେ ଦେଇଛେ ପ୍ରାଇଡ଼। ଏଇ ଯେଉଁ ଟିମ୍ ପ୍ରାଇଡ଼ ଯାହା ଯେଉଁ ଆରମ୍ଭ ହେଇଛି ଡିସେମ୍ବର 20 ପାଖାପାଖି ଯେଉଁ ଡକ୍ଟର ଉମାଶଙ୍କର କହିଲେ, ସିଏ ସୂଚାଇ ଦେଇଛି, ସେ ପ୍ରମାଣିତ କରିଦେଇଛି ଯେ ଆମେ ଆମ ସହରକୁ ମିଳିତ ଉଦ୍ୟମରେ କେମିତି ସରସ ସୁନ୍ଦର କରି ଗଢ଼ି ତୋଳିବା। ଆଉ ବିଶେଷ କରି ଏଇଭଳି ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ବେଳେ ଯେତେବେଳେ ଦେଶ ବାହାରୁ ରାଜ୍ୟ ବାହାରୁ ଅନେକ ଅତିଥି ଆସୁଛନ୍ତି, ସିଏ ଏଇ ଯେଉଁ ସୁନ୍ଦର ସହରର ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରିକି ଯିବେ, ସେଇଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଯେମିତି ପାର୍ଟି ଫର୍ ରେଗୁଲାର ଇମ୍ପ୍ରୁଭମେଣ୍ଟ ଆଣ୍ଡ ଡିସିପ୍ଲିନ୍ ଥ୍ରୁ ଏନ୍ଫୋର୍ସମେଣ୍ଟ, ଯେଉଁ ସବୁଠୁ ବଡ଼ କଥାଟା ଏଇ ପ୍ରାଇଡ଼ର କୁହାଗଲା, ଆମେ ଏନ୍ଫୋର୍ସମେଣ୍ଟ ତ କରିବା କିନ୍ତୁ ଗୋଟେ ମାନବିକ ଦୃଷ୍ଟିକୋଣରୁ, ଗୋଟେ ସହୃଦୟତାର ସହିତ, ଯେଉଁଟା ଆପଣମାନେ କରିଛନ୍ତି ଆଉ ଆମେ ଆଗାମୀ ଦିନରେ କରିବା, ଆଉ ନିଶ୍ଚିତ ଭାବରେ ପୁରା ବିଶ୍ୱକୁ ଦେଖେଇଦେବା ଆମ ସହର କେତେ ସୁନ୍ଦର, ଆମ ସହର କେତେ ଅପୱାର୍ଡ ଲୁକିଂ, ଆଉ ଆମ ସହରରେ କେମିତି ପ୍ରତ୍ୟେକ ଜିନିଷ, ସେ ଗୋଟେ ଗରିବଟେ ହଉ ଧନୀଟେ ହଉ, ଗୋଟେ ଛୋଟ ଉଠା ଦୋକାନୀଟେ ହଉ, ଗୋଟେ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର ହଉ, ସବୁ କେମିତି ସୁନ୍ଦର ଭାବରେ କୋଏକ୍ଜିଷ୍ଟ କରୁଛି। ତେଣୁ ଏଇ ଯେଉଁ ଇନିସିଏଟିଭ, ବିଶେଷ କରି ଟିମ୍ ପ୍ରାଇଡ଼ କରି ଯେଉଁ ଇନିସିଏଟିଭ ନିଆଯାଇଛି, ଆଉ ବିଶେଷ କରି ଟିମ୍ ପ୍ରାଇଡ଼ର ସଦସ୍ୟମାନେ ବିଗତ କିଛି ଦିନ ଧରି ଯାହା ପ୍ରମାଣିତ କରିଛନ୍ତି, ସେଇଟା ସୂଚାଇ ଦେଉଛି ଆମ ପ୍ରଚେଷ୍ଟା ଫଳବତୀ ହେଉଛି। ତେଣୁ ମୁଁ ପୁଣି ଆଶା କରିବି ଯେଉଁ ମିଳିତ ଉଦ୍ୟମରେ ଆମର ଯେଉଁ ଅବଜେକ୍ଟିଭ ରହିଛି, ଯେଉଁଟା ମୁଁ ପ୍ରଥମରୁ କହିଲି, ଆୱାର ସିଟି ଆୱାର ରେସ୍ପନ୍ସିବିଲିଟି, ଆମ ସିଟି ଇଜ୍ ୱାନ୍ ଅଫ୍ ଦ ମୋଷ୍ଟ ବ୍ୟୁଟିଫୁଲ୍ ସିଟିଜ୍ ଇନ୍ ଦ କଣ୍ଟ୍ରି। ତେଣୁ ଏଇ ଯେଉଁ ଦାୟିତ୍ୱ ନେଇକି ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛେ, ତାକୁ ଅତି ସୁନ୍ଦର ଭାବରେ କରିବା, ସହୃଦୟତାର ସହିତ କରିବା, ଯେମିତିକି ଏ ସହର ଆହୁରି ସୁନ୍ଦର ହେବ। ଆମେ ସବୁବେଳେ ଶୁଣୁଛୁ ବାହାରୁ ଲୋକ ଆସି କହୁଛନ୍ତି ୱି ସୁଡ୍ ସେଟଲ୍ ଇନ୍ ଭୁବନେଶ୍ୱର, ବହୁତ ଲୋକ ବାହାରେ ଯେଉଁମାନେ ଆସି ଏଠି କାମ କରୁଛନ୍ତି, ମୁଁ ତ ଅନ୍ତତଃ ପକ୍ଷେ 50 ଲୋକଙ୍କଠୁ ଶୁଣିଥିବି, ସାର୍ ସଚ୍ ଏ ବ୍ୟୁଟିଫୁଲ୍ ସିଟି, ସଚ୍ ଏ ସେଫ୍ ସିଟି, ସଚ୍ ସିଟି ୱିଥ୍ ସଚ୍ ବ୍ୟୁଟିଫୁଲ୍ ଟ୍ରାଫିକ୍, ମାନେ ଆମର ଫ୍ୟାମିଲି ମେମ୍ବର୍ସ ୱି ସୁଡ୍ ସେଟଲ୍ ଇନ୍ ଭୁବନେଶ୍ୱର। ସେଇ ଯେଉଁ ଅବଜେକ୍ଟିଭ ଆମର ରହିବା ଦରକାର, ଆମେ ଏ ସହରର ଦାୟିତ୍ୱ ନେଇ ଯେମିତି ତିନିଟା ଯାକ ମେଜର ଏଜେନ୍ସି ଅଛନ୍ତି, ଆମେ ପ୍ରୁଫ୍ କରିଦେବା, ବିଶେଷ କରି ଯେତେବେଳେ ହକି ୱାର୍ଲ୍ଡ କପ୍ ଅଛି, ଆମ ସହର ଶ୍ରେଷ୍ଠ ସହର। ମୁଁ ପୁଣି ଟିମ୍ ପ୍ରାଇଡ଼କୁ ଅଭିନନ୍ଦନ ଜଣାଉଛି, ଆଉ ଆଶା କରୁଛି ଆମେ ଅତି ସୁନ୍ଦର ଭାବରେ ଆମର ଯେଉଁ ଦାୟିତ୍ୱକୁ ନିଭେଇବା। ଥ୍ୟାଙ୍କ ୟୁ।